ଓଡ଼ିଆ ଡ୍ରିମର ଆଉ ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ ମୁଁ ଜୟେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଲି ଗୋଟେ ଆପଣମାନଙ୍କୁ ଟ୍ରିକ୍ କହିଥିଲି, ଦିୱାଲି ଟ୍ରିକ୍, ଯାହାଦ୍ୱାରା ଆପଣମାନେ କ'ଣ କରୁଥିଲେ, ଯେଉଁ ପେଟିଏମ୍ରେ ଆଡ଼୍ ମନି କରିକି ଆପଣ ଗୁଗୁଲ ପେ'ର ଯେଉଁ ଅଫର୍ ରହିଛି ସେ ଗୁଗୁଲ ପେ'ରେ ଯେଉଁ ଆପଣଙ୍କର ଅଫର୍କୁ ଆପଣମାନେ ଲୁଟୁଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏମିତି ଆଉ ଗୋଟେ ଅଫର୍ କହିବି, ଯାହାଦ୍ୱାରା ଆପଣମାନେ ପେଟିଏମ୍ରେ ଆଡ଼୍ ମନି ନ କରିକି ଲାଟେଷ୍ଟ ଟ୍ରିକ୍ ଆପଣମାନେ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ରଙ୍ଗୋଲି ପାଇପାରିବେ, ମେ ବି ଆପଣ ରଙ୍ଗୋଲି ପାଇପାରନ୍ତି। ତ କ'ଣ ସେ ଲାଟେଷ୍ଟ ଟ୍ରିକ୍ ଆମେ ଜାଣିନେବା। ତା ପୂର୍ବରୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବଟନ୍ ଯେଉଁ ରହିଛି ତାକୁ ପ୍ରେସ୍ କରନ୍ତୁ। ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ ରହିଛି ପ୍ରେସ୍ କରନ୍ତୁ, ପ୍ରେସ୍ କଲା ପରେ ଘଣ୍ଟି ଆଇକନ୍ ରଖି ତାକୁ ଦବାଇ ଦିଅନ୍ତୁ। ଯେତେବେଳେ ବି କୌଣସି ଭିଡ଼ିଓର ନୋଟିଫିକେସନ୍ ଯିବ ନା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଗୋଟେ ଆଉ ଗୋଟେ ଫୋନ୍ ନେବା ପାଇଁ ପଡ଼ିବ, ଠିକ୍ ଅଛି। ତା ଗୋଟେ ଫୋନ୍ରେ ଆପଣଙ୍କୁ ଦିୱାଲି ସ୍କାନର ବା ଦିୱାଲି ଲଣ୍ଠନ ବୋଲି ଗୋଟେ ଲାଗି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଆପଣ ଗୁଗୁଲ ପେ ଆପ୍ଲିକେସନ୍ଟିକୁ ଯିବେ। ଗଲା ପରେ ଏଇ ଯେଉଁ ଦିୱାଲି ସ୍କାନର ଏଠି ସର୍ଚ୍ଚ କରିନେଲେ, ସର୍ଚ୍ଚ କଲା ପରେ ଆପଣଙ୍କ ସେକେଣ୍ଡ ମୋବାଇଲ୍ରେ ସର୍ଚ୍ଚ କରିନେଲେ, ସର୍ଚ୍ଚ କଲା ପରେ ଆପଣମାନଙ୍କ ଯେଉଁ ଦିୱାଲି ସ୍କାନର ଏବେ ଦେଖିପାରୁଥିବେ। ତ ଦିୱାଲି ସ୍କାନର ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନଙ୍କ ସେଇଠି ଗୋଟେ ସର୍ଚ୍ଚ କରିବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଏଇଟା ସର୍ଚ୍ଚ ମୋର ଅଲଗା ମୋବାଇଲ୍ରେ ସ୍କାନ୍ କରୁଛି, ନା କୌଣସି ଦିଆ ନା କୌଣସି ସତରେ କୌଣସି ଦିଆ ଅଛି। ତ ଦେଖିପାରୁଥିବେ ଆପଣଙ୍କ, ସରି ଫ୍ରେଣ୍ଡସ୍, ସ୍କାନର ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିଦିଅନ୍ତୁ ଆଉଥରେ, ଆଉ ଥରେ ମୁଁ ସ୍କାନ୍ କରିନେଉଛି। ସ୍କାନ୍ କଲା ପରେ ଆପଣ ଦେଖାଉଛି ଦେଖିକି ମୋର ନାହିଁ, ଠିକ୍ ଅଛି। ତ ମୁଁ ଅଲଗା ମୋବାଇଲ୍ ଗୋଟେ ଆପଣଙ୍କ ସାମ୍ନାରେ ସ୍କାନ୍ କରୁଛି। ତ ଦେଖନ୍ତୁ ମୁଁ ସ୍କାନ୍ କରୁଛି, ସ୍କାନ୍ କଲା ପରେ ପ୍ରାୟ ପ୍ରୋବ୍ଲେମ୍ ଟିକେ ଦେଖାଉଛି ଫ୍ରେଣ୍ଡସ୍। ତ ସ୍କାନ୍ କଲା ପରେ ଦେଖିଦେବା, ଦେଖନ୍ତୁ ଆକୁ ମୁଁ ସର୍ଚ୍ଚ କଲି, ସର୍ଚ୍ଚ କଲା ସ୍କାନ୍ କଲି, ଦେଖିପାରୁଥିବେ ମୋତେ ୱାନ୍ ଝୁମ୍କା ଗୋଟେ ଝୁମ୍କା ପାଇଲି। ତ କିପ୍ ପ୍ଲେଇଂ ଉପରେ କ୍ଲିକ୍ କରିବା, ପୁଣିଥରେ ଗୋଟେ ପୁଣି ସେଇଟାକୁ ସ୍କାନ୍ କରିନେଉଛି। ତ ସ୍କାନ୍ କଲା ପରେ ଦେଖିବା ଆପଣ କ'ଣ ହେଉଛି, ଠିକ୍ ଅଛି। ମିନିମମ୍ ଆପଣ ଗୋଟେ ଦିନରେ 5 ଥର ଆପଣମାନେ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଅଲଗା ମୋବାଇଲ୍ ପୁଣି ଗୋଟେ ଝୁମ୍କା ପାଇଲି। ତ ବେକର୍ନ ଆଉ ଗୋଟେ ସ୍କାନ୍ କରି ଦେଖାଉଛି ଆପଣଙ୍କୁ। ତ ପର୍ ଡେ ଆପଣ 5 ଥର ହିଁ କେବଳ କରିପାରିବେ, ଠିକ୍ ଅଛି। ତ ପର୍ ଡେ 5 ଥର ବେଳେବେଳେ ଆପଣ ପ୍ରୋବ୍ଲେମ୍ ଦେଖାଇବ, କିନ୍ତୁ ଆପଣମାନେ ସଟିଂ ନ କରିକି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତ ଦେଖନ୍ତୁ ଏଥର ମୁଁ ସ୍କାନ୍ କରିନେଉଛି, ଏଇଟା ମୋ ସ୍କାନ୍ ମଧ୍ୟ ହେଇଗଲା, ଆପଣଙ୍କ ସାଙ୍ଗେ ସ୍କାନ୍ ହେଲା। ତ ମୋ ସ୍କାନ୍ ହେଲା ପରେ ଦେଖିବା ଦେଇ କ'ଣ ବାଜୁଛି, ଠିକ୍ ଅଛି। ତ ୱାନ୍ ଦିଆ ପୁଣି ଥରେ ଦୁଆ ବାଜିଗଲା। ତ ପୁଣି ଥରେ ସ୍କାନ୍ କରିବା, ସେଇଟାକୁ ପୁଣି ସ୍କାନ୍ କରିବା, ସରି। ଆପଣମାନେ ୟୁ ହାଭ୍ ରିଚ୍ ଦ ଡେଲି ଲିମିଟ୍, ୟାର ଅର୍ଥ ଡେଲି ଆପଣଙ୍କୁ 5 ଷ୍ଟାମ୍ପ ମିଳିବ। ତ ଆପଣମାନେ କ'ଣ କରିବାର ଅଛି, ବ୍ୟାକ୍ ଓକେ କରିଦେବେ, ଓକେ କଲା ପରେ ବ୍ୟାକ୍ କରିବେ, ବ୍ୟାକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ମୋର ଯାହା ଯାହା ମିଳିଛି ମୋତେ ମୁଁ ଆପଣଙ୍କ ସାମ୍ନାରେ ଲେଖି ରଖିଦେଇଛି, ଠିକ୍ ଅଛି। ତ ଏଇଟା ହେଉଛି ଲାଟେଷ୍ଟ ଟ୍ରିକ୍, ଆପଣଙ୍କ ଆଗରେ ରଙ୍ଗୋଲି ମଧ୍ୟ ମିଳିଯାଇପାରେ। ତ ନିହାତି ୟୁଜ୍ କରନ୍ତୁ ଏଇ ଟ୍ରିକ୍କୁ, ଠିକ୍ ଅଛି। ଏବଂ ଯଦି କାହାର ଏଇ ଆ ଭିତରୁ କୌଣସି ବି ଦରକାର ଅଛି ତ ମୋତେ ମୋ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଓଡ଼ିଆ ପେଟିଏମ୍ ୟୁଜର୍ ଗ୍ରୁପ୍ ଜଏନ୍ ହୁଅନ୍ତୁ, ନିହାତି ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ।